ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ୍ ରିଡଲେ କଇଁଛ ଏହି ଦୁଇଟି ପାଇଁ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କର ବଂଶବୃଦ୍ଧି ହେବ ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ଏଠାରେ ପ୍ରାୟ 6-7 ମିଟର ଲମ୍ବ ହୋଇଥାନ୍ତି, ଯାହା ଦେଖିବାକୁ ଆଖିକୁ ଖୁବ୍ ସୁନ୍ଦର ଲାଗିଥାଏ। ଏହାକୁ ଦେଖି ପାଟି ଆଁ ହୋଇ ରହିଯାଇଥାଏ। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକ ବଙ୍ଗଳା ଓ ମ୍ୟୁଜିୟମ୍ ଅଛି। ସେଠାରେ ଦର୍ଶକମାନେ ରହିଥାନ୍ତି ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁକୁ ଉପଭୋଗ ମଧ୍ୟ କରିଥାନ୍ତି। ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରଙ୍କୁ ଯତ୍ନର ସହିତ ରଖାଯାଇଛି ଏବଂ ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। କାରଣ କୁମ୍ଭୀର ଗୌରୀର ରଙ୍ଗ ହେଉଛି ଧଳା, ଯାହା ଦେଖିବାକୁ ଏବଂ ପାଇବାକୁ ଖୁବ୍ ବିରଳ ଅଟେ। ଏପରି କୁମ୍ଭୀର ବୋଧହୁଏ ଆଉ କେଉଁଠି ଦେଖାଯାଏ ନାହିଁ। ତା ଚାରିପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅଛି। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସିଥାନ୍ତି। ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି ଏବଂ ସେବେଠାରୁ ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା କାଠ ମଧ୍ୟ କାଟିପାରିବେ ନାହିଁ ଏବଂ ପ୍ରକୃତିକୁ ସୁରକ୍ଷା ପ୍ରଦାନ କରିବା ଦୃଷ୍ଟିରୁ ଏହି ପଦକ୍ଷେପ ହେଉଛି ଏକ ମହତ୍ ପଦକ୍ଷେପ। ଏବଂ ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ମଧ୍ୟ ଅଛି ଏବଂ ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ ଅଟେ ଏବଂ ପରୀରାଇଜ ଭଳି ମନେ ହେଉଥିବା ଏହି କୁହୁକି ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି। ଏହା ଯେ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତିର ବିସ୍ତାରିତ ରୂପଚର୍ଯ୍ୟାକୁ ପ୍ରମାଣିତ କରେ ତାହା ନୁହେଁ, ଏହାଦ୍ୱାରା ଆମେ ବନ୍ୟଜନ୍ତୁ ତଥା ପଶୁପକ୍ଷୀଙ୍କୁ ଶିକାର ନ କରିବା, ସେମାନଙ୍କୁ କଷ୍ଟ ନ ଦେବା, ସେମାନଙ୍କୁ ଆବଦ୍ଧ ନ ରଖିବା ଏବଂ କିପରି ସ୍ୱାଧୀନ ଭାବରେ ବିଚରଣ କରିବା ପାଇଁ ଆମେ ସୁଯୋଗ ପ୍ରଦାନ କରିବା, ତାହା କ୍ଷେତ୍ରରେ ମଧ୍ୟ ଭିତରକନିକା ଏକ ଉଦାହରଣ ସୃଷ୍ଟି କରେ। ଏମାନଙ୍କୁ ଆମେ କ୍ଷତି ନ ପହଞ୍ଚାଇ କିପରି ଏମାନଙ୍କର ସଂଖ୍ୟା ବଢ଼ିବ, କିପରି ଏମାନେ ଆମର ପରିବେଶକୁ ଆହୁରି ସୌନ୍ଦର୍ଯ୍ୟ କରିବେ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା।